ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ତ? ପୂର୍ବରୁ ଆମେ ପଢ଼ିଥିଲେ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା କିପରି ସଂଗଠିତ ହୁଏ ଏବଂ ବିଭିନ୍ନ ପ୍ରକାର ପରୀକ୍ଷଣ କରି ଆମେ ରାସାୟନିକ ପ୍ରତିକ୍ରିୟାକୁ ବୁଝିଥିଲେ। ଆଜି ଆମେ ପଢ଼ିବା ରାସାୟନିକ ସମୀକରଣ, ରାସାୟନିକ ସମୀକରଣକୁ କିପରି ଲେଖାଯାଏ ଏବଂ ରାସାୟନିକ ସମୀକରଣ କାହାକୁ କୁହାଯାଏ। ପିଲାମାନେ, ଆମେ ପୂର୍ବରୁ ପଢ଼ିଥିଲେ ଦୁଇଟି ଉଦଜାନ ପରମାଣୁ ଓ ଗୋଟିଏ ଅମ୍ଳଜାନ ପରମାଣୁ ମିଶି ଗୋଟିଏ ଜଳ ଅଣୁ ସୃଷ୍ଟି କରନ୍ତି। ଏହି ବିଷୟକୁ ଆମେ ସଂକ୍ଷେପରେ ପ୍ରତୀକ ଓ ସଂକେତ ବ୍ୟବହାର କରି ଲେଖିବାକୁ ରାସାୟନିକ ସମୀକରଣ କୁହାଯାଏ। ତେବେ ଆସ ଆମେ ଭଲ ଭାବରେ ଜାଣିବା ରାସାୟନିକ ସମୀକରଣର ସଂଜ୍ଞାଟି କ'ଣ, ଆସ ଦେଖିବା। ତେବେ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ରାସାୟନିକ ସମୀକରଣ ବିଷୟରେ। ଗୋଟିଏ ମୌଳିକର ପରମାଣୁକୁ ତାହାର ପ୍ରତୀକ ଦ୍ୱାରା ଏବଂ ଉଭୟ ମୌଳିକ ଏବଂ ଯୌଗିକର ଅଣୁକୁ ତାହାର ସଂକେତ ଦ୍ୱାରା ସଂକ୍ଷେପରେ ପ୍ରକାଶ କରାଯାଇଥାଏ। ଠିକ୍ ସେହିପରି ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ରୂପରେ ପ୍ରକାଶ କରାଯାଏ ତାହାକୁ ରାସାୟନିକ ସମୀକରଣ କୁହାଯାଏ। ମନେ ରଖିବା ପିଲାମାନେ, ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଯେଉଁ ପଦାର୍ଥ ଅଂଶଗ୍ରହଣ କରିଥାଏ ସେଗୁଡ଼ିକୁ ପ୍ରତିକାରକ କୁହାଯାଏ ଏବଂ ସେହି ପ୍ରତିକ୍ରିୟାରେ ଯେଉଁ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୁଏ ସେଗୁଡ଼ିକୁ ଉତ୍ପାଦ କୁହାଯାଏ। ତେବେ ପିଲାମାନେ, ଗୋଟିଏ ରାସାୟନିକ ସମୀକରଣରେ ଏକାଧିକ ପ୍ରତିକାରକ ଭାଗ ନେଇଥାନ୍ତି, ସେହିପରି ଏକାଧିକ ଉତ୍ପାଦ ମଧ୍ୟ ଉତ୍ପନ୍ନ ହୋଇଥାନ୍ତି। ଉଭୟ ପ୍ରତିକାରକ ଏବଂ ଉତ୍ପାଦ ଗୁଡ଼ିକୁ ସେଗୁଡ଼ିକର ଅଣୁସଙ୍କେତ ମାଧ୍ୟମରେ ଲେଖାଯାଇଥାଏ। ତେବେ ଆସ ବର୍ତ୍ତମାନ ଆମେ ଜାଣିବା ରାସାୟନିକ ସମୀକରଣକୁ ଲେଖିବାର ନିୟମ ଗୁଡ଼ିକ କ'ଣ କ'ଣ, ଆଲୋଚନା କରିବା। ରାସାୟନିକ ସମୀକରଣ ଲେଖିବାର ନିୟମ। ତେବେ ପିଲାମାନେ, ରାସାୟନିକ ସମୀକରଣ ଲେଖିବାର ନିୟମ ଜାଣିବାକୁ ହେଲେ ଆମକୁ ପ୍ରଥମେ ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ବିଚାରକୁ ନେବାକୁ ହେବ। ଆମେ ପ୍ରଥମେ ଦେଖିବା ଗୋଟିଏ ରାସାୟନିକ ପ୍ରତିକ୍ରିୟା, ଅର୍ଥାତ୍ ମ୍ୟାଗ୍ନେସିୟମ୍ ଫିତାର ବାୟୁରେ ଦହନ। ଯେତେବେଳେ ଆମେ ଗୋଟିଏ ମ୍ୟାଗ୍ନେସିୟମ୍ ଫିତାକୁ ବାୟୁରେ ଜଳାଇଥାଉ ବା ତାପ ଦେଇଥାଉ, ତାହା ଜଳି ଏକ ଧଳା ରଙ୍ଗର ଚୂର୍ଣ୍ଣ ବା ପାଉଁଶରେ ପରିଣତ ହୋଇଥାଏ। ଏହି ଧଳା ରଙ୍ଗର ଚୂର୍ଣ୍ଣ ବା ପାଉଁଶ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ମ୍ୟାଗ୍ନେସିୟମ୍ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଜଳିବା ଦ୍ୱାରା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଉତ୍ପନ୍ନ ହେଲା। ଏହା ଏକ ରାସାୟନିକ ପ୍ରତିକ୍ରିୟା। ତେବେ ପିଲାମାନେ, ରାସାୟନିକ ପ୍ରତିକ୍ରିୟା ଏବଂ ସମୀକରଣ ଲେଖିବା ପାଇଁ ହେଲେ ଆମକୁ ପ୍ରଥମେ ପ୍ରତିକାରକ ଏବଂ ଉତ୍ପାଦର ଅଣୁସଙ୍କେତ ବା ପ୍ରତୀକ ଜାଣିବା ଆବଶ୍ୟକ। ତେବେ ଦେଖିବା, ପ୍ରଥମ ପଏଣ୍ଟ ଆମେ ନେବା ରାସାୟନିକ ସମୀକରଣ ଲେଖିବା ପାଇଁ ଉଭୟ ପ୍ରତିକାରକ ଏବଂ ଉତ୍ପାଦର ପ୍ରତୀକ କିମ୍ବା ଅଣୁସଙ୍କେତ ଜାଣିବା ଆବଶ୍ୟକ। ଏଠାରେ ଆମେ ଉଦାହରଣ ସ୍ୱରୂପ ନେବା ମ୍ୟାଗ୍ନେସିୟମ୍ ପ୍ଲସ୍ ଅମ୍ଳଜାନ, ଅର୍ଥାତ୍ ମ୍ୟାଗ୍ନେସିୟମ୍ ବାୟୁରେ ଜଳିବା ବା ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଜଳିବା। ଜଳିବା ଦ୍ୱାରା ତାକୁ ତାପ ଶକ୍ତି ଦିଆଯାଏ ଏବଂ ଉତ୍ପନ୍ନ ହୋଇଥାଏ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତେବେ ପିଲାମାନେ, ଏଠାରେ ବାମପଟେ ମ୍ୟାଗ୍ନେସିୟମ୍ ଏବଂ ଅମ୍ଳଜାନ ହେଉଛନ୍ତି ଆମର ପ୍ରତିକାରକ। ଏଗୁଡ଼ିକର ଯଦି ଆମେ ପ୍ରତୀକ ନେବା, ତେବେ ମ୍ୟାଗ୍ନେସିୟମ୍ର ପ୍ରତୀକ ହେଉଛି Mg,
ଅମ୍ଳଜାନର ପ୍ରତୀକ ହେଉଛି O2 ବା ଅଣୁସଙ୍କେତ O2। ସେହିପରି ମ୍ୟାଗ୍ନେସିୟମ ଅକ୍ସାଇଡ଼ର ସଙ୍କେତ ହେଉଛି MgO। ଏବଂ ବାମପଟେ ଯଦି ଆମେ ଦେଖିବା, ବାମ ପାର୍ଶ୍ୱରେ ମ୍ୟାଗ୍ନେସିୟମ ଏବଂ ଅମ୍ଳଜାନ ହେଉଛନ୍ତି ପ୍ରତିକାରକ ଏବଂ ଡାହାଣ ପାର୍ଶ୍ୱରେ ମ୍ୟାଗ୍ନେସିୟମ ଅକ୍ସାଇଡ଼ ହେଉଛି ଉତ୍ପାଦ। ବର୍ତ୍ତମାନ ଆମେ ଦ୍ୱିତୀୟ ନିୟମ ବିଷୟରେ ଆଲୋଚନା କରିବା। ରାସାୟନିକ ପ୍ରତିକ୍ରିୟାରେ ଯଦି ଏକାଧିକ ପ୍ରତିକାରକ ଥାନ୍ତି କିମ୍ବା ଏକାଧିକ ଉତ୍ପାଦ ଥାନ୍ତି ତେବେ ସେଗୁଡ଼ିକ ମଧ୍ୟରେ ଯୋଗ ଚିହ୍ନ ଦିଆଯାଏ। ସେହିପରି ଦ୍ୱିତୀୟ ନିୟମରେ ଆମେ ଲେଖିବା, ଏକାଧିକ ପ୍ରତିକାରକ କିମ୍ବା ଉତ୍ପାଦ ଥିଲେ ସେଗୁଡ଼ିକ ମଧ୍ୟରେ ଯୋଗ ଚିହ୍ନ ଦିଆଯାଏ। ଆମେ ଦେଖିପାରୁଥିବା ଏହି ପ୍ରତିକ୍ରିୟାରେ କେବଳ 2ଟି ପ୍ରତିକାରକ ଭାଗ ନେଇଛନ୍ତି ଏବଂ ସେ 2ଟି ମଧ୍ୟରେ ଯୋଗ ଚିହ୍ନ ଦିଆଯାଇଛି, କିନ୍ତୁ ଗୋଟିଏ ଉତ୍ପାଦ ଅଛି, ଆଉ ଗୋଟିଏ ଉତ୍ପାଦ ଥିଲେ ସେ ସ୍ଥାନରେ ମଧ୍ୟ ଯୋଗ ଚିହ୍ନ ଦିଆ ହୋଇଥାନ୍ତା। ବର୍ତ୍ତମାନ ଆମେ ତୃତୀୟ ନିୟମ ଉପରକୁ ଯିବା। ତୃତୀୟ ନିୟମଟି ହେଉଛି, ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦିଆଯାଏ। ତୁମେମାନେ ମଧ୍ୟ ଦେଖିପାରୁଥିବ ପିଲାମାନେ, ଏହି ସମୀକରଣରେ ମଧ୍ୟ ପ୍ରତିକାରକ ଏବଂ ଉତ୍ପାଦ ମଝିରେ ତୀର ଚିହ୍ନ ଦିଆଯାଇଛି। ତୃତୀୟ ପଏଣ୍ଟ ମଧ୍ୟ ଆମେ ଲେଖିନେବା, ରାସାୟନିକ ସମୀକରଣରେ ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦିଆଯାଏ। ତେବେ ପିଲାମାନେ, ଆମେ ଏଠାରେ ଯେଉଁ ସମୀକରଣଟି ଦେଖିଲେ ତାହା ଥିଲା ମ୍ୟାଗ୍ନେସିୟମ ପ୍ଲସ୍ ଅମ୍ଳଜାନ ଗିଭ୍ସ ମ୍ୟାଗ୍ନେସିୟମ ଅକ୍ସାଇଡ଼। ଏହି ସମୀକରଣରେ ମ୍ୟାଗ୍ନେସିୟମର ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ସମାନ ରହିଛି। ବାମ ପାର୍ଶ୍ୱରେ ଗୋଟିଏ ପରମାଣୁ ରହିଛି ମ୍ୟାଗ୍ନେସିୟମର, ଡାହାଣ ପାର୍ଶ୍ୱରେ ମଧ୍ୟ ଗୋଟିଏ ପରମାଣୁ ରହିଛି, କିନ୍ତୁ ବାମ ପାର୍ଶ୍ୱରେ ଅମ୍ଳଜାନର ପରମାଣୁ ସଂଖ୍ୟା 2 ରହିଛି, କିନ୍ତୁ ଡାହାଣ ପାର୍ଶ୍ୱରେ ମ୍ୟାଗ୍ନେସିୟମ ଅକ୍ସାଇଡ଼ରେ ଅମ୍ଳଜାନ ପରମାଣୁ ସଂଖ୍ୟା 1 ରହିଛି। ତେଣୁ ଉଭୟ ପାର୍ଶ୍ୱରେ ପରମାଣୁ ସଂଖ୍ୟା ସମାନ ନଥିବାରୁ ଏହାକୁ ଆମେ ଗୋଟିଏ ଅସମତୁଲ ସମୀକରଣ ବା କଙ୍କାଳ ସମୀକରଣ ବୋଲି କହିବା। ତେବେ ଏହି କଙ୍କାଳ ସମୀକରଣଟିକୁ ବା ଅସମତୁଲ ସମୀକରଣଟିକୁ ଆମେ ସମତୁଲ କରିପାରିବା ଅନେକ ଗୁଡ଼ିଏ ପଦ୍ଧତି ରହିଛି, କିନ୍ତୁ ପରଖ ନିରୀଖ ବିଧି ବା ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ରେ ଆମେ ତାକୁ ସମତୁଲ କରିପାରିବା। ତେବେ ପିଲାମାନେ ମନେ ରଖ, ରାସାୟନିକ ପ୍ରତିକ୍ରିୟାରେ ପ୍ରତିକ୍ରିୟା ପରବର୍ତ୍ତୀ ବସ୍ତୁତ୍ଵ ଏବଂ ପ୍ରତିକ୍ରିୟା ପୂର୍ବବର୍ତ୍ତୀ ବସ୍ତୁତ୍ଵ ସର୍ବଦା ସମାନ ରହିଥାଏ, ତେଣୁ ଆମେ ରାସାୟନିକ ସମୀକରଣକୁ ସମତୁଲ କରିଥାଉ। ତେବେ ଆସ, ରାସାୟନିକ ସମୀକରଣକୁ ଆମେ ସମତୁଲ କରିବା। ତେବେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ରାସାୟନିକ ସମୀକରଣକୁ କିପରି ସମତୁଲ କରିବା। ସେଥିପାଇଁ ଆମେ ଉଦାହରଣ ନେଇଛୁ, ମ୍ୟାଗ୍ନେସିୟମ ପ୍ଲସ୍ ଅମ୍ଳଜାନ ତାପଶକ୍ତିର ଉପସ୍ଥିତିରେ ଗିଭ୍ସ ରାଇଜ୍ ଟୁ ମ୍ୟାଗ୍ନେସିୟମ ଅକ୍ସାଇଡ଼। ଏହାକୁ ବର୍ତ୍ତମାନ ଆମେ ପ୍ରତୀକ ଓ ସଙ୍କେତ ବ୍ୟବହାର କରି ଲେଖିବା, Mg ପ୍ଲସ୍ O2 ତାପଶକ୍ତିର ଉପସ୍ଥିତିରେ ଗିଭ୍ସ ରାଇଜ୍ ଟୁ MgO ବା ମ୍ୟାଗ୍ନେସିୟମ ଅକ୍ସାଇଡ଼। ବର୍ତ୍ତମାନ ଆମେ ଦେଖିବା ଏହି ରାସାୟନିକ ପ୍ରତିକ୍ରିୟାରେ କେଉଁ କେଉଁ ପରମାଣୁ ଭାଗ ନେଇଛନ୍ତି। ତୁମେମାନେ ଦେଖିପାରୁଥିବ ମ୍ୟାଗ୍ନେସିୟମ Mg ଏବଂ ଅମ୍ଳଜାନ O2 ଏଥିରେ ଭାଗ ନେଇଛନ୍ତି। ବର୍ତ୍ତମାନ ଆମେ ଦେଖିବା ଏହି ସମୀକରଣରେ ପ୍ରତିକାରକ ପାର୍ଶ୍ୱର ପରମାଣୁ ସଂଖ୍ୟା କେତେ ଏବଂ ଉତ୍ପାଦ ପାର୍ଶ୍ୱର ପରମାଣୁ ସଂଖ୍ୟା କେତେ। ତୁମେମାନେ ଦେଖିପାରୁଥିବ ମ୍ୟାଗ୍ନେସିୟମ ପ୍ରତିକାରକ ପାର୍ଶ୍ୱର ସଂଖ୍ୟା ହେଉଛି 1, ଗୋଟିଏ ମାତ୍ର ମ୍ୟାଗ୍ନେସିୟମ ପରମାଣୁ ରହିଛି। ସେହିପରି ଡାହାଣ ପଟରେ ମଧ୍ୟ ଉତ୍ପାଦ ପାର୍ଶ୍ୱର ସଂଖ୍ୟା ମ୍ୟାଗ୍ନେସିୟମର 1, ଡାହାଣ ପାର୍ଶ୍ୱରେ ମଧ୍ୟ ଗୋଟିଏ ମ୍ୟାଗ୍ନେସିୟମ ପରମାଣୁ ରହିଛି। ସେହିପରି ଅମ୍ଳଜାନ ବାମ ପଟେ ଆମେ ଦେଖିବା ଅମ୍ଳଜାନର 2ଟି ପରମାଣୁ ରହିଛି, କିନ୍ତୁ ଡାହାଣ ପଟେ
ମ୍ୟାଗ୍ନେସିୟମ ଅକ୍ସାଇଡ଼ରେ ଅମ୍ଳଜାନର ମାତ୍ର ଗୋଟିଏ ପରମାଣୁ ରହିଛି। ଏଥିରୁ ଜଣାପଡ଼ିଲା ପିଲାମାନେ ଉକ୍ତ ସମୀକରଣଟି ଏକ ଅସମତୁଲ ସମୀକରଣ, କାରଣ ଉଭୟ ପାର୍ଶ୍ୱରେ ଅମ୍ଳଜାନର ପରମାଣୁ ସଂଖ୍ୟା ସମାନ ନାହିଁ। ତେଣୁ ଆମେ ଦେଖିଲେ ଅମ୍ଳଜାନର ପରମାଣୁ ସଂଖ୍ୟା ସମାନ ନଥିବାରୁ ଆମେ ପ୍ରଥମେ କ'ଣ କରିବା, ଡାହାଣ ପଟରେ ଥିବା ମ୍ୟାଗ୍ନେସିୟମ ଅକ୍ସାଇଡ଼ ତାହାର ବାମ ପଟେ ଆମେ ଦୁଇ ଗୁଣିବା। ଆମେ ସିଧାସଳଖ ଓ ଟୁ ବା ଓ ତଳେ ଆମେ ଦୁଇ ଲେଖିପାରିବା ନାହିଁ, ଆମେ କ'ଣ କରିବା, ମ୍ୟାଗ୍ନେସିୟମ ଅକ୍ସାଇଡ଼ର ବାମ ପଟେ ସମ୍ପୂର୍ଣ୍ଣ ଭାବରେ ଦୁଇ ଗୁଣିବା। ଗୁଣିବା ଦ୍ୱାରା କ'ଣ ହେବ, ଅମ୍ଳଜାନର ପରମାଣୁ ସଂଖ୍ୟା ଦୁଇ ହେଇଯିବ। ତ ଆମେ ପରବର୍ତ୍ତୀ ସମୀକରଣ ପାଇବା, ଏମ୍ ଜି ପ୍ଲସ୍ ଓ ଟୁ ତାପ ଶକ୍ତିର ଉପସ୍ଥିତିରେ ଗିଭ୍ସ ରାଇଜ୍ ଟୁ ଟୁ ଏମ୍ ଜି ଓ। ବର୍ତ୍ତମାନ ଅମ୍ଳଜାନର ପରମାଣୁ ସଂଖ୍ୟା ଦୁଇ ହୋଇଗଲା, କିନ୍ତୁ ମ୍ୟାଗ୍ନେସିୟମର ପରମାଣୁ ସଂଖ୍ୟା ମଧ୍ୟ ଦୁଇ ହୋଇଗଲା। ତେଣୁ ଆମେ ଉଭୟ ପଟେ ମ୍ୟାଗ୍ନେସିୟମ ସଂଖ୍ୟାକୁ ସମାନ କରିବା ପାଇଁ ମ୍ୟାଗ୍ନେସିୟମର ବାମ ପଟେ ଦୁଇ ଗୁଣିବା, ଫଳରେ ଆମେ ପାଇବା ନୂଆ ସମୀକରଣ, ଟୁ ଏମ୍ ଜି ପ୍ଲସ୍ ଓ ଟୁ ତାପ ଶକ୍ତିର ଉପସ୍ଥିତିରେ ଗିଭ୍ସ ରାଇଜ୍ ଟୁ ଟୁ ଏମ୍ ଜି ଓ। ବର୍ତ୍ତମାନ ଆମେ ଦେଖିଲେ ଉଭୟ ପଟେ ମ୍ୟାଗ୍ନେସିୟମର ପରମାଣୁ ସଂଖ୍ୟା ଦୁଇ ରହିଛି ଏବଂ ଅମ୍ଳଜାନର ପରମାଣୁ ସଂଖ୍ୟା ମଧ୍ୟ ଦୁଇ ରହିଛି, ଅର୍ଥାତ୍ ସମୀକରଣଟି ସମତୁଲ ହୋଇଯାଇଛି। ତେବେ ସମତୁଲ ସମୀକରଣରେ ଆଉ ତୀର ଚିହ୍ନ ବ୍ୟବହାର ନ କରି ଆମେ ସମାନ ଚିହ୍ନ ବ୍ୟବହାର କରିବା ଏବଂ ଆମେ ନୂଆ ସମୀକରଣଟି ପାଇଲେ, ଟୁ ଏମ୍ ଜି ପ୍ଲସ୍ ଓ ଟୁ ଇକ୍ୱାଲ୍ ଟୁ ଟୁ ଏମ୍ ଜି ଓ। ବର୍ତ୍ତମାନ ଏହି ସମୀକରଣଟି ସମତୁଲ ହୋଇଯାଇଛି, ଏହା ଏକ ସମତୁଲ ସମୀକରଣ। ତେବେ ପିଲାମାନେ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ଆମେ ଆଉ ଗୋଟିଏ ଉଦାହରଣ ନେବା, ଉଦ୍ଜାନ ପ୍ଲସ୍ ଅମ୍ଳଜାନ ଗିଭ୍ସ ରାଇଜ୍ ଟୁ ଜଳ, ଏଚ୍ ଟୁ ପ୍ଲସ୍ ଓ ଟୁ ଗିଭ୍ସ ଏଚ୍ ଟୁ ଓ। ଏହି ରାସାୟନିକ ପ୍ରତିକ୍ରିୟାରେ ଆମେ ଦେଖିବା ବାୟୁମଣ୍ଡଳରେ ଥିବା ଉଦ୍ଜାନ ଅମ୍ଳଜାନ ସହିତ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ଜଳ ଅଣୁ ପ୍ରସ୍ତୁତ କରେ। ଏହାକୁ ଆମେ ଏଠାରେ ଲେଖିଲେ ଉଭୟ ପାର୍ଶ୍ୱରେ ଥିବା ପରମାଣୁ ଗୁଡ଼ିକ ହେଲେ ଉଦ୍ଜାନ ଏବଂ ଅମ୍ଳଜାନ, ବାମ ପାର୍ଶ୍ୱରେ ସେଗୁଡ଼ିକର ପ୍ରତିକାରକ ସଂଖ୍ୟା ଏବଂ ଉତ୍ପାଦ ପାର୍ଶ୍ୱର ସଂଖ୍ୟା ଆମେ ଲେଖିଲେ ତାକୁ ଆମେ ଭଲ ଭାବରେ ଦେଖିନେବା। ଉଦ୍ଜାନ ପରମାଣୁ ପ୍ରତିକାରକ ପାର୍ଶ୍ୱରେ ରହିଛି ଦୁଇଟି ଏବଂ ଉତ୍ପାଦ ପାର୍ଶ୍ୱରେ ରହିଛି ଦୁଇଟି। ଠିକ୍ ସେହିପରି ଅମ୍ଳଜାନ ପରମାଣୁ ବାମ ପାର୍ଶ୍ୱରେ ରହିଛି ଦୁଇଟି, ଦକ୍ଷିଣ ପାର୍ଶ୍ୱରେ ରହିଛି ଗୋଟିଏ। ତ ଏଥିରୁ ଆମେ ଜାଣିଲେ ଏହି ସମୀକରଣରେ ଉଭୟ ପାର୍ଶ୍ୱରେ ଅମ୍ଳଜାନର ପରମାଣୁ ସଂଖ୍ୟା ସମାନ ନାହିଁ। ତେଣୁ ଏହାକୁ ସମତୁଲ କରିବାକୁ ହେଲେ ପ୍ରଥମେ ଆମକୁ ଉଭୟ ପାର୍ଶ୍ୱର ଅମ୍ଳଜାନ ପରମାଣୁ ସଂଖ୍ୟାକୁ ସମାନ କରିବାକୁ ହେବ। ତେବେ ଆମେ କ'ଣ କରିବା, ଦେଖିବା ଡାହାଣ ପାର୍ଶ୍ୱରେ ଏଚ୍ ଟୁ ଓ ବା ଜଳ ଅଣୁରେ ଯେହେତୁ ଗୋଟିଏ ଅମ୍ଳଜାନ ପରମାଣୁ ରହିଛି, ତେଣୁ ଆମେ ପରବର୍ତ୍ତୀ ଧାଡ଼ିରେ ଏଚ୍ ଟୁ ଓ ବା ଜଳ ଅଣୁର ବାଁ ପଟେ ଦୁଇ ଗୁଣିବା, ଏହାଦ୍ୱାରା ଆମେ ପାଇବା ଟୁ ଏଚ୍ ଟୁ ଓ, ଅର୍ଥାତ୍ ଏଠାରେ ଅମ୍ଳଜାନର ପରମାଣୁ ସଂଖ୍ୟା ଦୁଇ ହେଲା। ବର୍ତ୍ତମାନ ଆମେ ପାଇବା ଏଚ୍ ଟୁ ପ୍ଲସ୍ ଓ ଟୁ ଗିଭ୍ସ ରାଇଜ୍ ଟୁ ଟୁ ଏଚ୍ ଟୁ ଓ। ତ ଏଠାରେ ଉଭୟ ପାର୍ଶ୍ୱରେ ଓ ଟୁ ବା ଅମ୍ଳଜାନର ପରମାଣୁ ସଂଖ୍ୟା ସମାନ ହୋଇଛି, କିନ୍ତୁ ଅନ୍ୟ ଏକ ଅସୁବିଧା ହୋଇଛି, ବାମ ପଟେ ହାଇଡ୍ରୋଜେନ୍ ବା ଉଦ୍ଜାନର ଦୁଇଟି ପରମାଣୁ ଥିବାବେଳେ ଡାହାଣ ପଟେ ଚାରୋଟି ପରମାଣୁ ରହିଛି। ତେଣୁ ପରବର୍ତ୍ତୀ ଧାଡ଼ିରେ ଆମେ ଉଦ୍ଜାନର ପରମାଣୁ ସଂଖ୍ୟା ସମାନ କରିବା ପାଇଁ ଏଚ୍ ଟୁର ବାମ ପଟେ ଦୁଇ ଗୁଣିବା। ତ ବର୍ତ୍ତମାନ ଆମେ ପାଇବା ଟୁ ଏଚ୍ ଟୁ ପ୍ଲସ୍ ଓ ଟୁ ଗିଭ୍ସ ରାଇଜ୍ ଟୁ ଟୁ ଏଚ୍ ଟୁ ଓ। ବର୍ତ୍ତମାନ ଆମେ ଦେଖିବା ଟୁ ଏଚ୍ ଟୁ, ଉଭୟ ପାର୍ଶ୍ୱରେ ଦେଖିବା ଉଦ୍ଜାନର ପରମାଣୁ ସଂଖ୍ୟା ଚାରି ରହିଛି, ଡାହାଣ ପଟେ ମଧ୍ୟ ଉଦ୍ଜାନର ପରମାଣୁ ସଂଖ୍ୟା ଚାରି ରହିଛି ଏବଂ ଅମ୍ଳଜାନର ପରମାଣୁ ସଂଖ୍ୟା ପ୍ରତିକାରକ ପାର୍ଶ୍ୱରେ ଦୁଇ ରହିଛି, ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଦୁଇ ରହିଛି। ତେଣୁ ବର୍ତ୍ତମାନ ଏହି ସମୀକରଣଟି ସମତୁଲ ହୋଇଯାଇଛି। ସମତୁଲ ହେଲା ପରେ ଆମେ ତୀର ବଦଳରେ ସମାନ ଚିହ୍ନ ବ୍ୟବହାର କରିପାରିବା ଏବଂ ଆମେ ପାଇବା ଟୁ ଏଚ୍ ଟୁ ପ୍ଲସ୍ ଓ ଟୁ ଇକ୍ୱାଲ୍ ଟୁ ଟୁ ଏଚ୍ ଟୁ ଓ। ବର୍ତ୍ତମାନ ଆମେ ଦେଖିବା ଉଭୟ ପାର୍ଶ୍ୱରେ ହାଇଡ୍ରୋଜେନ୍ ବା ଉଦ୍ଜାନ, ଅକ୍ସିଜେନ୍ ବା ଅମ୍ଳଜାନର ପରମାଣୁ ସଂଖ୍ୟା ସମାନ ରହିଛି, ତେଣୁ ଏହା ଏକ ବାଲାନ୍ସଡ୍ ଇକ୍ୱେସନ୍ ବା ସମତୁଲ ସମୀକରଣ। ପିଲାମାନେ ଆମେ ଅନ୍ୟ ଏକ ବିଷୟକୁ ଧ୍ୟାନ ଦେବା, ଏଚ୍ ଟୁ ପ୍ଲସ୍ ଓ ଇକ୍ୱାଲ୍ ଟୁ ଏଚ୍ ଟୁ ଓ, ଏହା ଏକ ଠିକ୍ ସମୀକରଣ ନା ଭୁଲ ସମୀକରଣ? ପିଲାମାନେ ଏହା ଗୋଟିଏ ଭୁଲ ସମୀକରଣ, କାରଣ ଏଠାରେ ଅମ୍ଳଜାନ କେବଳ ଓ ଲେଖା ହେଇଛି, ପ୍ରତୀକ ମାଧ୍ୟମରେ ଲେଖା ହେଇଛି,
କିନ୍ତୁ ଅମ୍ଳଜାନ ସର୍ବଦା ବାୟୁମଣ୍ଡଳରେ ଅଣୁ ଆକାରରେ ଥାଏ। ତେଣୁ ଆମେ ଯଦି ଲେଖିବା ଏଚ୍ ଟୁ ପ୍ଲସ୍ ଓ ଟୁ ଇକ୍ୱାଲ୍ ଟୁ ଏଚ୍ ଟୁ ଓ, ଏଠାରେ ଅଣୁ ଆକାରରେ ଅମ୍ଳଜାନକୁ ଲେଖାଯାଇଛି କିନ୍ତୁ ସମାନ ଚିହ୍ନ ବ୍ୟବହାର କରାଯାଇଛି। କିନ୍ତୁ ଯଦି ଆମେ ଲେଖିବା ଟୁ ଏଚ୍ ଟୁ ପ୍ଲସ୍ ଓ ଟୁ ଇକ୍ୱାଲ୍ ଟୁ ଏଚ୍ ଟୁ ଓ ଏବଂ ଏଠାରେ ଟୁ ଆମେ ବ୍ୟବହାର କରିବା, ଟୁ ଏଚ୍ ଟୁ ପ୍ଲସ୍ ଓ ଟୁ ଇଜ୍ ଇକ୍ୱାଲ୍ ଟୁ ଟୁ ଏଚ୍ ଟୁ ଓ, ତେବେ ଏହା ଏକ ସନ୍ତୁଳିତ ସମୀକରଣ ବା ବାଲାନ୍ସଡ୍ ଇକ୍ୱେସନ୍ ବା ସମତୁଲ ସମୀକରଣ ହୋଇପାରିବ। କିନ୍ତୁ ଉପରୋକ୍ତ ଦୁଇଟି କ୍ଷେତ୍ରରେ ଏହା ଭୁଲ ସମୀକରଣ ବୋଲି ପ୍ରମାଣିତ ହେବ। ତାହେଲେ ପିଲାମାନେ ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଶିଖିଲେ ରାସାୟନିକ ସମୀକରଣ ଓ ଏହାକୁ ଲେଖିବାର ନିୟମ, ସେହିପରି ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବାର ପଦ୍ଧତି। ଆଜି ପାଇଁ ଏତିକି, ବାଏ।